ଜୀବନରେ କେବେ ବି ହାର ମାନିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଥର ଏକ ନୂଆ ସୁଯୋଗ ଆସେ। ଯଦି ଆପଣ ପ୍ରତି ମାସରେ ଶୋଇଥାନ୍ତି, ତେବେ ଆପଣ ନିଜ ସ୍ୱପ୍ନକୁ କେବେ ପୂରଣ କରିବାକୁ ସମର୍ଥ ହେବେ ନାହିଁ। ମୁଁ ମୋ ଜୀବନରେ କେବେ ବି ହାରିବାକୁ ଚାହୁଁନାହିଁ, କାରଣ ପ୍ରତ୍ୟେକ ଥର ଏକ ନୂଆ ସୁଯୋଗ ଆସେ। ତୁମର ଘୁଞ୍ଚିବାର କ୍ଷମତା ଅଛି, ଯାହା ତୁମକୁ ସଫଳ କରିପାରିବ। ପ୍ରତ୍ୟେକ ବିଫଳତା ଏକ ନୂତନ ଶିକ୍ଷା ଦିଏ। ତୁମର ସ୍ୱପ୍ନ କେବେ ପୂରଣ ହେବ ନାହିଁ ଯଦି ତୁମେ ପ୍ରତି ମାସରେ ଶୋଇଥାଅ। ଜୀବନ ହେଉଛି ଏକ ଯାତ୍ରା। ପ୍ରତ୍ୟେକ ଯାତ୍ରାରେ ଉତ୍ଥାନ ପତନ ଅଛି। ତେଣୁ ମୁଁ ଜୀବନରେ କେବେ ବି ହାରିବା ଉଚିତ ନୁହେଁ। ସର୍ବଦା ଭରସା ରଖ ଏବଂ ତୁମର ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କର।